ବଦଳିଲେ ମହାଙ୍ଗା ଥାନା ଆଇଆଇସି ନିହାର ମହାନ୍ତି ଭିଜିଲାନ୍ସ ତଦନ୍ତ ମାମଲାରେ ଛନ୍ଦି ହୋଇଥିଲେ ନିହାର। ନିହାରଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ଡିଜିଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ତେବେ କରିତକର୍ମା ମହାଙ୍ଗା ଥାନା ବାବୁ ନିହାର ମହାନ୍ତି ଅପରାଧ ଅପରାଧୀଙ୍କୁ ସୁରକ୍ଷା ଦେଇ ସେ ଠୁଳ କରିଛନ୍ତି କି ପୁଳାପୁଳା ଟଙ୍କା ଏବଂ ସୁନା, କାରଣ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାରଙ୍କ ପତ୍ନୀ ନିନା ବେଉରାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଆଜି ତାଙ୍କୁ ବଦଳି କରାଯାଇଛି।